ବନ୍ଧୁମାନେ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ ଯେ ଆପଣଙ୍କ ଜୀବନରେ କେବେଠାରୁ ଶନି ସାଢ଼େ ସାତି ଆରମ୍ଭ ହେବାକୁ ଯାଉଛି ଏବଂ ଶନିଙ୍କର ଏହି ସାଢ଼େ ସାତି ଆପଣଙ୍କୁ କେଉଁ ଫଳ ପ୍ରଦାନ କରିବ, ଏବଂ ଏହି ଶନି ସାଢ଼େ ସାତିକୁ ନେଇକି ଆପଣଙ୍କ ମନରେ ଯାହା ବି କିଛି ଡାଉଟ୍ସ ରହିଛି, ଯାହା ବି କିଛି ଡର ରହିଛି, ତ ଏହି ଭିଡ଼ିଓ ଦେଖିଲା ପରେ ସେ ସବୁକିଛି ଆପଣଙ୍କର କ୍ଲିଅର ହୋଇପାରିବ। ଏବଂ ଏହି ଯେଉଁ 7.5 ବର୍ଷ ରହିବ, ତା ମଧ୍ୟରେ ଆପଣ କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ, ସେ ବିଷୟରେ ମଧ୍ୟ ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ଏବଂ ଭିଡ଼ିଓ ଶେଷରେ ଆମେମାନେ କିଛି ବିଶେଷ ପ୍ରତିକାର ବିଷୟରେ ମଧ୍ୟ ଜାଣିବା, ଯେଉଁ ପ୍ରତିକାର ଗୁଡ଼ିକ ଯଦି ଆପଣ ପାଳନ କରନ୍ତି ତ ଶନିଙ୍କର ପ୍ରକୋପ ନିଶ୍ଚିତ ଭାବରେ କିଛି ମାତ୍ରାରେ ଆପଣଙ୍କ ଉପରେ କମ୍ ହେବ। ତ ବନ୍ଧୁମାନେ, ଆପଣଙ୍କର ଯଦି ମେଷ ରାଶି ହୋଇଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ। ତ ବନ୍ଧୁମାନେ, ଆମର ରାଶି ଚକ୍ରର ଯେଉଁ 12ଟି ରାଶି ମଧ୍ୟରୁ ରାଶି ରହିଛି, ତ ତା ମଧ୍ୟରୁ ପ୍ରଥମ ରାଶିଟି ହେଉଛି ମେଷ ରାଶି, ଏବଂ ମେଷ ରାଶିରେ ଶନିଙ୍କର ପ୍ରକୋପ ବର୍ତ୍ତମାନଠାରୁ ଆରମ୍ଭ ହେବାକୁ ଯାଉଛି ଏବଂ ଦୀର୍ଘ 30 ବର୍ଷ ପରେ ଆପଣଙ୍କର ଶନି ସାଢ଼େ ସାତି ଆରମ୍ଭ ହେବାକୁ ଯାଉଛି। ତ ବନ୍ଧୁମାନେ, ବର୍ତ୍ତମାନ ଶନି ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି। ମାତ୍ର 30 ମାର୍ଚ୍ଚ 2025ରେ ଯେତେବେଳେ ଆପଣଙ୍କର ସାଢ଼େ ସାତିର ଆରମ୍ଭ ହେବ, ସେତେବେଳେ ଶନି ଆପଣଙ୍କର ଦ୍ୱାଦଶ ଭାବକୁ ଚଳନ କରିସାରିଥିବେ, ଅର୍ଥାତ୍ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଥିବେ। ତ ବନ୍ଧୁମାନେ, ଏହି ଯେଉଁ ଶନି ସାଢ଼େ ସାତି ରହିଥାଏ, ଶନି ସାଢ଼େ ସାତିର ତିନୋଟି ଚରଣ ରହିଥାଏ। ପ୍ରଥମ ଚରଣଟି 2.5 ବର୍ଷ ପାଇଁ ଲାଗିଥାଏ, ଦ୍ୱିତୀୟ ଚରଣ 2.5 ବର୍ଷ ପାଇଁ ହୋଇଥାଏ ଏବଂ ତୃତୀୟ ଚରଣଟି ମଧ୍ୟ 2.5 ବର୍ଷ ପାଇଁ ହୋଇଥାଏ। ତ ପ୍ରତ୍ୟେକ ଚରଣରେ ଶନି 2.5 ବର୍ଷ ପାଇଁ ଅବସ୍ଥାନ କରିଥାନ୍ତି। ତ ସର୍ବପ୍ରଥମେ ଆମେ ଆସନ୍ତୁ ଜାଣିନେବା ଶନି ପ୍ରକୃତରେ କ'ଣ ଏବଂ ଏହି ଶନି ସାଢ଼େ ସାତି କ'ଣ ଏବଂ ଆପଣଙ୍କ ଉପରେ ଏହା କ'ଣ ସବୁ ପ୍ରଭାବ ପକାଇଥାଏ। ତ ଆପଣମାନେ ଜାଣନ୍ତି ଯେ ଶନି ହେଉଛନ୍ତି ନ୍ୟାୟଦାତା, କର୍ମଫଳଦାତା ଏବଂ ଶନିଙ୍କୁ ଶନେଇ ଶନେଇ ବୋଲି ମଧ୍ୟ କୁହାଯାଇଥାଏ, ଅର୍ଥାତ୍ ଶନି ହେଉଛନ୍ତି ଧୀର ଗ୍ରହ। ତ ବହୁତ ବର୍ଷ ପରେ ହିଁ ଆମ ଜୀବନକୁ ଶନି ସାଢ଼େ ସାତି ଆସିଥାଏ। ଦୀର୍ଘ 30 ବର୍ଷ ପରେ ହିଁ ଗୋଟିଏ ରାଶିରେ ଶନି ସାଢ଼େ ସାତି ଲାଗିଥାଏ, ଏବଂ ଯେତେବେଳେ ଶନି ସାଢ଼େ ସାତି ଲାଗିଥାଏ ତ ବହୁତ ବର୍ଷ ପର୍ଯ୍ୟନ୍ତ ମଧ୍ୟ ଲାଗିଥାଏ, ଅର୍ଥାତ୍ 7.5 ବର୍ଷ ପାଇଁ ଲାଗିଥାଏ। ଏବଂ ଶନି ଯେତେବେଳେ କୌଣସି ଫଳ ପ୍ରଦାନ କରିଥାନ୍ତି ତ ତାହା ମଧ୍ୟ ଦୀର୍ଘ ଦିନ ଧରି ପ୍ରଦାନ କରିଥାନ୍ତି। ତ ଯଦି ଆପଣଙ୍କୁ ଶନି ଦୁଃଖ ଦେବେ ତ ସମ୍ପୂର୍ଣ୍ଣ 7.5 ବର୍ଷ ପର୍ଯ୍ୟନ୍ତ ଦୁଃଖ ଦେବେ, ଏବଂ ଯଦି ସୁଖ ଦେଇଥାନ୍ତି ତ ତାହା ମଧ୍ୟ ଆପଣଙ୍କୁ ବହୁତ ବର୍ଷ ଧରି ଦେଇଥାନ୍ତି, ଏବଂ ଯଦି ଆପଣଙ୍କୁ ଧନ ପ୍ରଦାନ କରିଥାନ୍ତି ତ ବହୁତ ଦିନ ଧରି ଦେଇଥାନ୍ତି, ଏବଂ ଯଦି ଖର୍ଚ୍ଚ ଦେଇଥାନ୍ତି ତ ତାହା ମଧ୍ୟ ଦୀର୍ଘ ଦିନ ଧରି ଦେଇଥାନ୍ତି, କିମ୍ବା ଶନି ଯଦି ଆପଣଙ୍କୁ ରୋଗ ପ୍ରଦାନ କରିଥାନ୍ତି ତ ତାହା ମଧ୍ୟ ଦୀର୍ଘ ଦିନ ଧରି ଦେଇଥାନ୍ତି, ଅର୍ଥାତ୍ ଆପଣ ଦୀର୍ଘ ଦିନ ଧରି ଗୋଟିଏ ରୋଗରେ ଆକ୍ରାନ୍ତ ହୋଇ ରହିଥାନ୍ତି। ତ ସେ ଯାହା ବି କିଛି ହେଉ, ଶନି ଯାହା ବି ପ୍ରଦାନ କରିଥାନ୍ତି ତାହା ଦୀର୍ଘ ସମୟ ଧରି ପ୍ରଦାନ କରିଥାନ୍ତି। ଏବଂ ଶନି ଏପରି ଗ୍ରହ ହୋଇଥାନ୍ତି ଯେ କି ରାଜାକୁ ରଙ୍କ ଏବଂ ରଙ୍କକୁ ରାଜାରେ ପରିଣତ କରିଦେଇଥାନ୍ତି। ଏବଂ ଶନି ଆପଣଙ୍କ କୁଣ୍ଡଳୀର ଯେଉଁ ଭାବରେ ବିରାଜମାନ କରିଥାନ୍ତି, ସେହି ଭାବ ସହିତ ଜଡ଼ିତ କାର୍ଯ୍ୟଗୁଡ଼ିକୁ ଆପଣଙ୍କୁ ଅଧିକ କରାଇଥାନ୍ତି, ସେହି କାର୍ଯ୍ୟ ସହିତ ଆପଣଙ୍କୁ ନିୟୋଜିତ କରାଇ ଦେଇଥାନ୍ତି ଏବଂ ସେହି ଭାବ ସହିତ ଜଡ଼ିତ ଫଳ ମଧ୍ୟ ଆପଣଙ୍କୁ ପ୍ରଦାନ କରିଥାନ୍ତି। ତ ଶନି ସାଢ଼େ ସାତି ସବୁବେଳେ ଆମ ପାଇଁ ଖରାପ ହୋଇନଥାଏ ବନ୍ଧୁମାନେ। ତ ଆମେ ଯଦି ମୋଟାମୋଟି ଭାବରେ ଦେଖିବାକୁ ଯିବା ତ ଆମେ ଯେଉଁଭଳି କର୍ମ କରିଥିବା, ଶନି ଆମକୁ ସେହିଭଳି ହିଁ ଫଳ ପ୍ରଦାନ କରିବେ। ଯଦି ଆମେ ଭଲ କାର୍ଯ୍ୟ କରିଥିବା ତ ନିଶ୍ଚିତ ଭାବରେ ଏହି ସାଢ଼େ ସାତି ମଧ୍ୟରେ ଶନି ଆମକୁ ଭଲ ଫଳ ପ୍ରଦାନ କରିବେ, ଶୁଭ ଫଳ ପ୍ରଦାନ କରିବେ, ଏବଂ ଯଦି ଆପଣ କିଛି ଖରାପ କାର୍ଯ୍ୟ କରିଥିବେ ତ ନିଶ୍ଚିତ ରୂପରେ ଆପଣଙ୍କୁ ଅଶୁଭ ଫଳ ପ୍ରାପ୍ତି ହେବ। ତ ଯଦି ଆପଣ ଠିକ୍ କାର୍ଯ୍ୟ କରୁଛନ୍ତି, ସର୍ବଦା ଉଚିତ ମାର୍ଗରେ ରହୁଛନ୍ତି, ତ ଶନି ସାଢ଼େ ସାତିକୁ ଡରିବାର କୌଣସି ଆବଶ୍ୟକତା ହିଁ ନାହିଁ, କାରଣ ଶନି ନିଶ୍ଚିତ ରୂପରେ ଆପଣଙ୍କୁ ଆପଣଙ୍କ ଭଲ କର୍ମର ଫଳ ହିଁ ପ୍ରଦାନ କରିବେ। ତ ବନ୍ଧୁମାନେ, ଏବେ ମୁଁ ଆପଣଙ୍କୁ କହିବି ଯେ ଶନି ସାଢ଼େ ସାତି ମଧ୍ୟରେ ଆପଣ କ'ଣ ସବୁ କରିବା ଉଚିତ ଏବଂ କ'ଣ ସବୁ ନ କରିବା ଉଚିତ। ତ ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଧ୍ୟାନ ଦେଇ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, ଯାହାଫଳରେ ଆପଣ ସବୁକିଛି ବିଷୟରେ ଭଲ ଭାବରେ ବୁଝିପାରିବେ, ଜାଣିପାରିବେ। ତ ଏହି ସମୟରେ ଆପଣ ନିଜର ପରିବାରର କୌଣସି ସଦସ୍ୟ ହୁଅନ୍ତୁ କିମ୍ବା ଘର ବାହାରର କୌଣସି ବ୍ୟକ୍ତି ହୁଅନ୍ତୁ, କାହା ମନରେ ଆପଣ ଅଯଥା କଷ୍ଟ ଦିଅନ୍ତୁ ନାହିଁ। କାହାକୁ କଷ୍ଟ ହେଲା ଭଳି କୌଣସି କାର୍ଯ୍ୟ କରନ୍ତୁ ନାହିଁ କିମ୍ବା କୌଣସି କଥା କୁହନ୍ତୁ ନାହିଁ। ବିଶେଷ କରି ଆପଣଙ୍କର ଗୁରୁଜନମାନଙ୍କୁ କେବେ ବି କଷ୍ଟ ଦେଲା ଭଳି କୌଣସି ବ୍ୟବହାର ଦେଖାନ୍ତୁ ନାହିଁ କିମ୍ବା କଷ୍ଟ ଦେଲା ଭଳି କଥାବାର୍ତ୍ତା ମଧ୍ୟ କରନ୍ତୁ ନାହିଁ। ଆପଣ କାହାଠାରୁ ଠକିକି କୌଣସି ପଇସା ଆଣନ୍ତୁ ନାହିଁ କିମ୍ବା ଚୋରି ମଧ୍ୟ କରନ୍ତୁ ନାହିଁ। ଯଦି ଆପଣଙ୍କ ପାଖରେ କୌଣସି କର୍ମଚାରୀ କାର୍ଯ୍ୟ କରୁଛନ୍ତି, ପରିଶ୍ରମ କରୁଛନ୍ତି, ତ ତାଙ୍କର ପାରିଶ୍ରମିକ ଦେବାରେ ମଧ୍ୟ ଆପଣ ଠକାମି କରନ୍ତୁ ନାହିଁ। ଅର୍ଥାତ୍ ତାଙ୍କର ଯେତିକି ପାରିଶ୍ରମିକ, ଆପଣ ତାଙ୍କୁ ତାଙ୍କର ପାରିଶ୍ରମିକ ଦିଅନ୍ତୁ। ଏପରି ଯଦି ଆପଣ ତାଙ୍କୁ ଠକନ୍ତି, ତ ଆପଣ ମଧ୍ୟ ନିଶ୍ଚିତ ଏହାର ଦଣ୍ଡ ପାଇବେ। ଏବଂ ଯେଉଁ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିଛନ୍ତି, ଦୁଃଖ ସମୟରେ ଆପଣଙ୍କର ସାଥ ଦେଇଛନ୍ତି, ତାଙ୍କ ସହିତ ଆପଣ କଦାପି ବି ବେଇମାନି କାର୍ଯ୍ୟ ମଧ୍ୟ କରନ୍ତୁ ନାହିଁ। କାରଣ ଏହି ସମୟରେ ଯଦି ଆପଣ ଏପରି କୌଣସି ବି ଭୁଲ କରନ୍ତି, ତ ନିଶ୍ଚିତ ଭାବରେ ଶନିଦେବ ଆପଣଙ୍କୁ ତାହାର ଦଣ୍ଡ ପ୍ରଦାନ କରିବେ, ଏବଂ ଯେଉଁ ଦଣ୍ଡ କି ଆପଣଙ୍କ ପାଇଁ ଅସହ୍ୟ ହୋଇପାରେ। ଏବଂ ଯଦି ଆପଣ କାହାଠାରୁ ଋଣ ନେଇଛନ୍ତି, ତ ଚେଷ୍ଟା କରନ୍ତୁ ଏହି ସମୟରେ ଆପଣ ତାଙ୍କର ଋଣ ଶୁଝି ଦେବା ପାଇଁ। ତାଙ୍କର ପଇସା ଆପଣ ବୁଡ଼େଇବା ପାଇଁ କେବେ ବି ଚେଷ୍ଟା କରନ୍ତୁ ନାହିଁ। ଆପଣ ଯଦି ତାଙ୍କର ପଇସାକୁ ନ ଶୁଝିବା ପାଇଁ ଚାହାନ୍ତି, ତେବେ ଆପଣଙ୍କୁ ମଧ୍ୟ ଏହାର ଦଣ୍ଡ ଭୋଗିବାକୁ ପଡ଼ିବ। ତ ଆପଣ ଯାହାଠାରୁ ବି କିଛି ପଇସା ଋଣ କରଜ ଆକାରରେ ଆଣିଛନ୍ତି, ତ ତାହାକୁ ଶୁଝି ଦେବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଏବଂ ଏହି ସମୟରେ ଆପଣ ନିଜର ଖାଦ୍ୟପେୟ ପ୍ରତି, ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। କାରଣ ଶନି ଆପଣଙ୍କର ଦ୍ୱାଦଶ ଭାବରେ ଥିବା ହେତୁ ଏହାର ବହୁତ ଖରାପ ପ୍ରଭାବ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ପଡ଼ିବ। କାରଣ ଦ୍ୱାଦଶ ଭାବଟିକୁ କୁଣ୍ଡଳୀରେ ଭଲ ବୋଲି ମାନାଯାଇନଥାଏ ଏବଂ ଦ୍ୱାଦଶ ଭାବଟି ହସ୍ପିଟାଲର ଭାବ ମଧ୍ୟ ହୋଇଥାଏ। ତ ଆପଣ ଯେତେ ସମ୍ଭବ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କାରଣ ଯେତେବେଳେ ଶନିଙ୍କର ପ୍ରଥମ ଚରଣର ପ୍ରକୋପ ଆରମ୍ଭ ହେବ, ସେତେବେଳେ ଶନି ଆପଣଙ୍କୁ ବହୁତ ଥକାଇ ପାରନ୍ତି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଉପରେ ମଧ୍ୟ ଏହାର ବହୁତ ଖରାପ ପ୍ରଭାବ ପଡ଼ିବ। ଏହି ସମୟରେ ଆପଣଙ୍କର ଏନର୍ଜି ଲେଭେଲ୍ କମ୍ ରହିବ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଡାଉନ୍ ହୋଇପାରେ, ଆଖିରେ ଜଳାପୋଡ଼ା ଭଳି ସମସ୍ୟା ଦେଖା ଦେଇପାରେ ଏବଂ ପେଟଜନିତ ସମସ୍ୟା ମଧ୍ୟ ଦେଖା ଦେଇପାରେ। କାରଣ ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟ ହାନି ହେବା ଦ୍ୱାରା ଆପଣଙ୍କୁ ହସ୍ପିଟାଲର ଚକର ଲଗାଇବାକୁ ପଡ଼ିବ ଏବଂ ଏହାଦ୍ୱାରା ଆପଣଙ୍କର ଖର୍ଚ୍ଚ ମଧ୍ୟ ବଢ଼ିବ। ଏହି ପ୍ରଥମ ଚରଣ ଚାଲିଥିବା ଅବସ୍ଥାରେ ଆପଣ କାହାକୁ ଋଣ ଦେବା କିମ୍ବା ଋଣ ନେବାଠାରୁ ବଞ୍ଚନ୍ତୁ ଏବଂ ଅଧିକ ଖର୍ଚ୍ଚ କରନ୍ତୁ ନାହିଁ। ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରକ୍ଷା କରନ୍ତୁ ଏବଂ ଏହି ସମୟରେ ଆପଣ ଯେତେ ପାରିବେ ଯୋଗ କରନ୍ତୁ, ଏକ୍ସରସାଇଜ କରନ୍ତୁ, ମେଡ଼ିଟେସନ୍ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଶନି ସାଢ଼େ ସାତି ସମୟରେ ଆପଣ ଏହିସବୁ କାର୍ଯ୍ୟରୁ ବଞ୍ଚିତ ରହିବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ ଆପଣ ଯଦି ଏହିଭଳି କିଛି ଭୁଲ କାର୍ଯ୍ୟ କରନ୍ତି, ତ ଆପଣଙ୍କୁ ନିଶ୍ଚିତ ଭାବରେ ଶନିଙ୍କର ପ୍ରକୋପ ସହ୍ୟ କରିବାକୁ ପଡ଼ିବ। ତ ଏବେ ଆସନ୍ତୁ ଜାଣିବା ଏହି ଶନି ସାଢ଼େ ସାତି ମଧ୍ୟରେ ଆପଣଙ୍କୁ କେଉଁ ସବୁ ଫଳ ପ୍ରାପ୍ତି ହେବ ଏବଂ ଆପଣଙ୍କ ଜୀବନରେ କେଉଁଭଳି ସବୁ ପରିବର୍ତ୍ତନ ଆସିବ। ତ ବନ୍ଧୁମାନେ, ଶନି ସାଢ଼େ ସାତି, ଶନିଙ୍କ ପ୍ରକୋପ ବିଷୟରେ ଶୁଣୁ ଶୁଣୁ ନିଶ୍ଚିତ ଭାବରେ ଆପଣଙ୍କ ମନକୁ ନେଗେଟିଭ୍ ଥଟ୍ସ ଆସିଯାଇଥିବ। ଆପଣଙ୍କ ମନରେ ଭୟ ମଧ୍ୟ ଆସିଥିବ ଯେ ହୁଏତ ଆପଣଙ୍କୁ କିଛି ଅଶୁଭ ଫଳ ପ୍ରାପ୍ତି ହେବ। ମାତ୍ର ବନ୍ଧୁମାନେ, ଆପଣ ଜାଣି ରଖିବା ଉଚିତ ଯେ ପ୍ରତ୍ୟେକ ଜିନିଷରେ ଭଲ ସହିତ ମନ୍ଦ ମଧ୍ୟ ଜଡ଼ିତ ରହିଥାଏ ଏବଂ ମନ୍ଦ ସହିତ ଭଲ ମଧ୍ୟ ଜଡ଼ିତ ରହିଥାଏ। ତ ଶନି ସାଢ଼େ ସାତିରେ ଆପଣଙ୍କ ଜୀବନରେ ଯେଉଁ ସବୁ ପରିବର୍ତ୍ତନ ହେବ, ତାହା ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ହେବ। ବନ୍ଧୁମାନେ, ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଶନି ସାଢ଼େ ସାତି ଆସିବା ନିହାତି ଜରୁରୀ ଅଟେ। କାରଣ ଶନି ସାଢ଼େ ସାତି ଆସିବା ଦ୍ୱାରା ଶନି ଆମକୁ ମାଚ୍યોର ବନାଇଥାନ୍ତି, ଆମ ଜୀବନର ମୂଳ ଲକ୍ଷ୍ୟ ବିଷୟରେ ଆମକୁ ଜଣାଇଥାନ୍ତି, ଯାହାକି ଶନି ସାଢ଼େ ସାତି ନ ଆସିଲେ ହୁଏତ ଆମେ ସେହି ବିଷୟରେ ବୁଝିପାରିନଥାଉ। ଏହି ଶନି ସାଢ଼େ ସାତି ସମୟରେ, ଅର୍ଥାତ୍ ଏହି 7.5 ବର୍ଷ ମଧ୍ୟରେ ଶନି ଆମକୁ ଆମ ଜୀବନର ମୂଳ ଲକ୍ଷ୍ୟ ବିଷୟରେ ଜଣାଇଥାନ୍ତି, ପରିଶ୍ରମର ମୂଲ୍ୟ ବିଷୟରେ ଜଣାଇଥାନ୍ତି, ଆମକୁ ମାଚ୍યોର ବନାଇଥାନ୍ତି। ଏହି ଶନି ସାଢ଼େ ସାତି ଯେଉଁ ଆମର 7.5 ବର୍ଷ ରହିଥାଏ, ତ ଏହା ଆମ ଜୀବନର ଏକ ଶିଖିବାର ସମୟ ହୋଇଥାଏ, ଶିକ୍ଷା ମିଳିବାର ସମୟ ହୋଇଥାଏ। କେଉଁ ବ୍ୟକ୍ତି ଆମର ନିଜର, କେଉଁ ବ୍ୟକ୍ତି ଆମର ପର, ସେ ବିଷୟରେ ମଧ୍ୟ ଏହି 7.5 ବର୍ଷ ଭିତରେ ଆପଣଙ୍କୁ ଜ୍ଞାତ ହୋଇଥାଏ ଯେ ପ୍ରକୃତରେ ଆପଣଙ୍କର ନିଜର କିଏ ଏବଂ ପ୍ରକୃତରେ କେଉଁମାନେ ଆପଣଙ୍କର ଶତ୍ରୁ ଅଟନ୍ତି। ସେ ଆପଣଙ୍କର ପରିବାରର ସଦସ୍ୟ ହୁଅନ୍ତୁ କିମ୍ବା ବାହାରର କୌଣସି ବ୍ୟକ୍ତି ହୁଅନ୍ତୁ, ସେ ଆପଣଙ୍କର କେତେ ନିଜର ଏବଂ କେତେ ପର ସେ ବିଷୟରେ ଆପଣ ଏହି 7.5 ବର୍ଷ ଭିତରେ ନିଶ୍ଚିତ ଭାବରେ ଜାଣିପାରିଥାନ୍ତି। ତ ବନ୍ଧୁମାନେ, ଏଥିମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣଙ୍କର ଜନ୍ମକୁଣ୍ଡଳୀ। ଆପଣଙ୍କ ଜନ୍ମକୁଣ୍ଡଳୀରେ ଶନିଙ୍କର ସ୍ଥିତି ଅନୁଯାୟୀ ହିଁ ଆପଣଙ୍କୁ ଶନି ସାଢ଼େ ସାତିରେ ଫଳ ମିଳିଥାଏ। ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନି ଉଚ୍ଚ ସ୍ଥିତିରେ ଅଛନ୍ତି କିମ୍ବା ନୀଚ ସ୍ଥିତିରେ ଅଛନ୍ତି, ସେହି ଅନୁସାରେ ହିଁ ଆପଣଙ୍କୁ ଫଳ ମିଳିଥାଏ ଏବଂ ଶନିଙ୍କର ସ୍ଥିତି ଆପଣଙ୍କର ପୂର୍ବଜନ୍ମର କର୍ମ ଅନୁସାରେ ହିଁ ରହିଥାଏ। ଅର୍ଥାତ୍ ଆପଣ ଆପଣଙ୍କର ପୂର୍ବଜନ୍ମରେ ଯଦି କୌଣସି ଭଲ କାର୍ଯ୍ୟ କରିଥାନ୍ତି, ତ ନିଶ୍ଚିତ ରୂପରେ ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନିଙ୍କର ସ୍ଥିତି ଭଲ ରହିଥାଏ ଏବଂ ଯଦି ଆପଣ ଆପଣଙ୍କର ପୂର୍ବଜନ୍ମରେ କିଛି ଭୁଲ କାର୍ଯ୍ୟ କରିଥାନ୍ତି, ତ ସେହି ଅନୁସାରେ କୁଣ୍ଡଳୀରେ ଶନିଙ୍କର ସ୍ଥିତି ମଧ୍ୟ ଖରାପ ରହିଥାଏ। ଏବଂ ଯଦି ଆପଣଙ୍କ କୁଣ୍ଡଳୀରେ ଶନିଙ୍କର ସ୍ଥିତି ଖରାପ ରହିଥାଏ, ଶନି ନୀଚ ସ୍ଥିତିରେ ଥାନ୍ତି କିମ୍ବା ଶତ୍ରୁ ଗୃହରେ ଥାନ୍ତି କିମ୍ବା ଶନିଙ୍କ ଉପରେ କୌଣସି ପାପ ଗ୍ରହର ପ୍ରଭାବ ରହିଥାଏ, ତ ଏହି ଶନି ସାଢ଼େ ସାତିରେ ଶନିଙ୍କର ପ୍ରକୋପ ଆପଣଙ୍କ ଉପରେ ଭାରି ପଡ଼ିଥାଏ। ଆପଣଙ୍କର ରୋଗ, ଋଣ ଏବଂ ଶତ୍ରୁ ବୃଦ୍ଧି ହେବାର ସମ୍ଭାବନା ରହିଥାଏ। ହଠାତ୍ ଏସବୁ ଆପଣଙ୍କ ଉପରେ ଭାରି ପଡ଼ିଯାଇଥାଏ। ମାତ୍ର ଯଦି ଆପଣଙ୍କର କୁଣ୍ଡଳୀରେ ଶନିଙ୍କର ସ୍ଥିତି ଭଲ ରହିଥାଏ, ଶନି ଉଚ୍ଚ ସ୍ଥିତିରେ ଥାନ୍ତି, ମିତ୍ର ଗୃହରେ ଥାନ୍ତି, ତ ଶନି ସାଢ଼େ ସାତିରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିଥାଏ। ଆପଣ କାର୍ଯ୍ୟ କରୁଥିବା ସ୍ଥାନରେ ଆପଣଙ୍କ ଉପରେ କାର୍ଯ୍ୟଭାର ବଢ଼ିଯାଇଥାଏ। ଆପଣଙ୍କ ବିରୁଦ୍ଧରେ ପଲିଟିକ୍ସ ମଧ୍ୟ ହୋଇଥାଏ ଏବଂ ଆପଣ ନିଜ କାର୍ଯ୍ୟକୁ ଯେତେ ଭଲ ଭାବରେ କରିବାକୁ ଚାହିଁଲେ ମଧ୍ୟ ସେତିକି ଭଲ ଭାବରେ ଆପଣ କରିପାରିନଥାନ୍ତି। ଯଦି ଶନି ଆପଣଙ୍କର ନୀଚ ସ୍ଥିତିରେ ଥାନ୍ତି, ତ ଆପଣଙ୍କ ସହିତ ଏହିସବୁ ସମସ୍ୟା ଗୁଡ଼ିକ ହୋଇଥାଏ। ଶନି ସାଢ଼େ ସାତି ସମୟରେ ଆପଣଙ୍କୁ ବହୁତ ଅଧିକ ଟ୍ରାଭେଲ୍ ମଧ୍ୟ କରିବାକୁ ପଡ଼ିପାରେ। ଆପଣ ଧାର୍ମିକ ଯାତ୍ରା ମଧ୍ୟ କରିପାରନ୍ତି। ଏପରିକି ଖାଲି ପାଦରେ ଆପଣଙ୍କୁ ଚାଲି ଚାଲି ଯିବାକୁ ମଧ୍ୟ ପଡ଼ିପାରେ। ଆପଣ ସେହି ଟ୍ରାଭେଲରେ ବହୁତ ଅଧିକ ଥକିଯିବେ, କାରଣ ଶନି ଆପଣଙ୍କୁ ଥକେଇ ଦେବେ। ଶନି ଆପଣଙ୍କର ପାଦକୁ ନିଶ୍ଚୟ ଥକାଇବେ, କାରଣ ପାଦର କାରକ ହେଉଛନ୍ତି ଶନି। ତ ପାଦରେ ଚାଲି ଚାଲି ଆପଣ ଏହି ସମୟରେ ଥକିବେ, ଅର୍ଥାତ୍ ଯାତ୍ରାରେ ଆପଣ ଅଧିକ ସମୟ ଦେବେ ଏବଂ ଯାହାଫଳରେ ଆପଣଙ୍କ ମଧ୍ୟରେ ଥକାପଣ ମଧ୍ୟ ଆସିବ। ଏମିତିକି ଯେଉଁମାନେ ଘରେ ବସି ରହୁଥିଲେ, ତାଙ୍କ ପାଖରେ କୌଣସି କାର୍ଯ୍ୟ ନଥିଲା, ସେମାନେ ମଧ୍ୟ ନିଶ୍ଚିତ ଘରଠାରୁ ଦୂରକୁ ଯିବେ ଏବଂ ତାଙ୍କର ପରିଶ୍ରମ ବଢ଼ିଯିବ ଏବଂ ତାଙ୍କ ଭିତରେ ଥକାପଣ ମଧ୍ୟ ଆସିବ। କାର୍ଯ୍ୟ କରି କରି ଆପଣମାନେ ଥକିଯିବେ। ଏମିତିକି ଯେଉଁମାନଙ୍କ ପାଖରେ କୌଣସି ଚାକିରି ନଥିଲା, ସେମାନଙ୍କୁ ଚାକିରି ମିଳିବାର ମଧ୍ୟ ସମ୍ଭାବନା ଦେଖାଦେଉଛି ଏବଂ ଘରଠାରୁ ଅଧିକ ଦୂରରେ ଆପଣଙ୍କୁ ଚାକିରି ମିଳିବ। ଏବଂ ଯେଉଁମାନଙ୍କ କୁଣ୍ଡଳୀରେ ଶନି ଭଲ ସ୍ଥିତିରେ ଅଛନ୍ତି, ତ ରଙ୍କରୁ ରାଜା ହେବାର ସମ୍ଭାବନା ମଧ୍ୟ ସେମାନଙ୍କ ପାଇଁ ବହୁତ ବେଶୀ ରହୁଛି। ତ ଶନି ସାଢ଼େ ସାତିକୁ ନ ଡରି ଆପଣ ଏହି ସମୟରେ ଯେତେ ପାରିବେ ସେତେ ଅଧିକ ଭଲ କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତୁ। ଦୁଃଖୀ ଦରିଦ୍ର ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ, ଦାନ ପୁଣ୍ୟ କରନ୍ତୁ, କାହାର ମନରେ କଷ୍ଟ ଦିଅନ୍ତୁ ନାହିଁ। ଏହି ସମୟରେ ଆପଣ ମିଛ କୁହନ୍ତୁ ନାହିଁ, ବଡ଼ ଗୁରୁଜନମାନଙ୍କର ଅପମାନ କରନ୍ତୁ ନାହିଁ, କାହାକୁ ଅସମ୍ମାନ କରନ୍ତୁ ନାହିଁ କିମ୍ବା କାହାର ମନରେ କଷ୍ଟ ଦେଲା ଭଳି କୌଣସି କାର୍ଯ୍ୟ କିମ୍ବା କଥା କୁହନ୍ତୁ ନାହିଁ। ଏହି ସମୟରେ ଆପଣ ଯେତେ ଅଧିକ ପାରିବେ ଧାର୍ମିକ କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତୁ, ନିଜର କାର୍ଯ୍ୟରେ ଅଧିକ ମନୋନିବେଶ କରନ୍ତୁ। ଦେଖିବେ, ନିଶ୍ଚିତ ରୂପରେ ଆପଣଙ୍କୁ ଶନି ଭଲ ଫଳ ପ୍ରଦାନ କରିବେ, କାରଣ ଶନି ହେଉଛନ୍ତି ନ୍ୟାୟଦାତା। ତ ଆପଣଙ୍କର କର୍ମ ଆଧାରରେ ହିଁ ଶନି ଆପଣଙ୍କୁ ଫଳ ପ୍ରଦାନ କରିବେ। ତ ଏବେ ଆସନ୍ତୁ ଜାଣିବା କିଛି ପ୍ରତିକାର ବିଷୟରେ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କ ଉପରେ ଶନିଙ୍କର ପ୍ରକୋପ କିଛି ମାତ୍ରାରେ କମ୍ ହୋଇପାରିବ। ତ ଯେହେତୁ ଆପଣଙ୍କର ଶନି ସାଢ଼େ ସାତି ଚାଲିବାକୁ ଯାଉଛି, ତ ପ୍ରତ୍ୟେକ ଦିନ ଆପଣ ଶନିଙ୍କର ବୀଜ ମନ୍ତ୍ରର ଜପ କରନ୍ତୁ, ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ମଧ୍ୟ ଅର୍ପଣ କରନ୍ତୁ। ଦେଖିବେ, ନିଶ୍ଚିତ ରୂପରେ ଆପଣଙ୍କ ଉପରେ ଶନିଙ୍କର ପ୍ରକୋପ କମ୍ ରହିବ ଏବଂ ଆପଣଙ୍କ ଜୀବନରେ ଆସିବାକୁ ଯାଉଥିବା ସମସ୍ୟା ଗୁଡ଼ିକ ମଧ୍ୟ ଦୂର ହୋଇଯିବ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।